ସମସ୍ତଙ୍କୁ ନମସ୍କାର। 5 ଡିସେମ୍ବର 2024 ସମ୍ବାଦ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶିତ ଏକ ଗଳ୍ପ। ମାଆଟିଏ ତା ପୁଅ ସହିତ ରହୁଥିଲା। ତାର ବ୍ୟବହାର ତାକୁ ଭଲ ଲାଗୁନଥିଲା। ସେ କ୍ଷୁବ୍ଧ ଥିଲା ତାର ବ୍ୟବହାରକୁ ନେଇ। ଏଇଥିପାଇଁ ସେ ତାଙ୍କ ଗୁରୁଙ୍କୁ ପଚାରିବାକୁ ଇଚ୍ଛା କଲେ ଯେ ପୁଅଟିର ପରିବର୍ତ୍ତନ ପାଇଁ ତାଙ୍କୁ କୌଣସି ଦିବ୍ୟ ପ୍ରବଚନ ସହିତ ସଂଶ୍ଳିଷ୍ଟ କରିବାକୁ। କିନ୍ତୁ ଗୁରୁ ସେ ସମୟରେ ସେମିତି ତାକୁ ପ୍ରବଚନ ସହିତ ସଂଶ୍ଳିଷ୍ଟ କରିବା ପାଇଁ ଉପଦେଶ ଦେଇନଥିଲେ। ସେ କହିଥିଲେ, ଯାହା ହେଉଛି ତାକୁ ଗ୍ରହଣ କର, ତାହା ହେଉଛି ତାହା ସ୍ୱାଭାବିକତା। ଗୁରୁଙ୍କର ଏହି ଉତ୍ତରରେ ମାଆଟି ସନ୍ତୁଷ୍ଟ ହୋଇନଥିଲା ଏବଂ କିଛି ଦିନ ପରେ ସେ ରହୁଥିବା ଅଞ୍ଚଳକୁ ଏକ ଲବ୍ଧ ପ୍ରତିଷ୍ଠିତ ପ୍ରବଚକ ଆସିଲେ ପ୍ରବଚନ ଦେବା ପାଇଁ। ଏହି ସୁଯୋଗକୁ ହାତଛଡ଼ା ନକରି ମାଆଟି ତା ପୁଅ ସହିତ ଚାଲିଗଲା ସେହି ପ୍ରବଚନ ସ୍ଥଳୀକୁ ଏବଂ ସେଠାରୁ ଫେରିବା ପରେ ସେ ଦେଖିଲା ତାର ପୁଅର ବ୍ୟବହାରରେ ବହୁତ କିଛି ପରିବର୍ତ୍ତନ ହେଉଛି। ବହୁତ ଖୁସି ମଧ୍ୟ ହେଲା ଯେ ମୋ ପୁଅ ଅବାଟରେ ଯିବ ନାହିଁ, ଏବେ ଠିକ୍ ରାସ୍ତାରେ ସେ ଯିବ। କିନ୍ତୁ ସେଇ ପରିବର୍ତ୍ତନଟା କିଛି ଦିନ ପରେ ତାକୁ ଗୋଟିଏ ଦୁଃଖ ଭରା ସ୍ଥିତିକୁ ନେଇଗଲା। ଯେମିତିକି ପୁଅର ଅଭ୍ୟନ୍ତରରେ, ତାର ମାନସିକତାରେ ବୈରାଗ୍ୟ, ହୁଏତ ବୈରାଗ୍ୟ ଏବଂ ସଂସାର ପ୍ରତି ବା ବିଶ୍ୱ ପ୍ରତି କିଛି କରିବାର ମାନସିକତା ନେଇ ସେ ଘର ଛାଡ଼ିଦେଲା ଭଳିଆ ପରିସ୍ଥିତିକୁ ଯେତେବେଳେ ପଳେଇ ଆସିଲା, ସେ ପୁଣି ତାଙ୍କର ଗୁରୁ ପାଖକୁ ଗଲେ ଏବଂ ସେହି ସମୟରେ ଗୁରୁ କହିଲେ, ମୁଁ ସେଇଥିପାଇଁ ହିଁ ତାଙ୍କୁ ଯାହା ହେଉଛି ସେଇ ହିସାବରେ ତାକୁ ଗ୍ରହଣ କରିବା ପାଇଁ ମୁଁ ତୋତେ କହିଥିଲି ସେଇ ସମୟରେ। ଏବଂ ଆମେ ଯାହାକୁ ଆଦର୍ଶ ବୋଲି ମାନୁ, ଯେପରିକି ସ୍ୱାମୀ ବିବେକାନନ୍ଦ, ନାନକ, ବୀର, ଏଇଭଳି ଆମର ପୂର୍ବଜମାନେ, ଯେଉଁମାନଙ୍କୁ ଆଜି ଆମେ ସମସ୍ତେ ଆଦର୍ଶ ବୋଲି ମାନୁ, ସେମାନଙ୍କର ପଛରେ ମଧ୍ୟ, ସେମାନଙ୍କର ଜୀବନର ପଛରେ ମଧ୍ୟ ସେମାନେ ତାଙ୍କର ଘରକୁ ଛାଡ଼ି ଆସିଥିଲେ ବିଶ୍ୱକୁ କିଛି ପରିବର୍ତ୍ତନ କରିବା ପାଇଁ। ଆଜି ହୁଏତ ତୁମ ପୁଅ ମଧ୍ୟ ସେ ବାଟେ ଯାଉଛି, ତୁମକୁ ତାହା ଗ୍ରହଣ କରିବାକୁ ହେବ। ଧନ୍ୟବାଦ, ନମସ୍କାର।